ଶୀତ ଅନ୍ଧାର ରାତି ଜଙ୍ଗଲି ବାରହା ସହ ଚାଷୀଙ୍କ ଲୁଚକାଳି ଖେଳ ନିଦ ହଜାଇ ଦେଇଛି ଜଙ୍ଗଲି ବାରହା ଫସଲ ନଷ୍ଟ ଭୟରେ ଉଜାଗର ଚାଷୀ କିଟକିଟ ଅନ୍ଧକାର ରାତିରେ କସରତ ଶୁଭୁଛି ଫୁଙ୍ଗା ଟିଣର ଖଟ୍ ଖଟ୍ ଶବ୍ଦ ଆଉ ମଣିଷ ଓ କୁକୁରର ଅଡିଓ ରେକର୍ଡିଂ ବାରହାଠୁ ଫସଲ ରକ୍ଷା ପାଇଁ ଘର ଛାଡ଼ି ଚାଷ ଜମିରେ ଚାଷୀ ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଆଗସ୍ତି ନୂଆ ଗାଁ ଗାଁର ହାତରେ ଟର୍ଚ୍ଚ ଓ ଠେଙ୍ଗା ବାଡ଼ି ଧରି ବିଲରେ ବୁଲୁଛନ୍ତି ଚାଷୀ କୁଡ଼ିଆ ବାନ୍ଧି ବିଲରେ ରୋଷେଇ କରି ଖାଉଛନ୍ତି ଆଉ ରାତି ସାରା ଚେଇଁ ଜଗୁଛନ୍ତି କାହିଁକିନା ଦେଖୁ ଦେଖୁ ପଙ୍ଗପାଳ ଭଳି ଶହ ଶହ ଜଙ୍ଗଲୀ ବାରହା ମାଡ଼ି ଆସୁଛନ୍ତି ଚାଷ ଜମିକୁ ଆଉ ସୁନାର ଫସଲକୁ ଛାରଖାର କରିଦେଉଛନ୍ତି ଆଉ କିଛି ଦିନ ପରେ ପାଚିଲା ଧାନ ଅମଳ ହେବ କିନ୍ତୁ ଏହା ପୂର୍ବରୁ ବାରହାଙ୍କ ଉତ୍ପାତ ମୁଣ୍ଡବିନ୍ଧାର କାରଣ ସାଜିଛି କରୁଛୁ ଆଜ୍ଞା ଚାରିକାନି ହୁଡ଼ା ଚାରିକାନି ବୁଲିକି ଆଜ୍ଞାଙ୍କୁ କରୁଛୁ ଦେଖିଲେ ତ ହେଲା ନହେଲେ ଆଜ୍ଞା ସବୁ ଦହଳେଇକି ସକାଳୁ ଗଲାଡ଼ୁ ଆଉ ମୁଣ୍ଡରେ ହାତ ପରିକି ବୟା କଥା ଆଜ୍ଞା କ'ଣ କରୁଛୁ ଆଜ୍ଞା ଦିନରେ ଆଜ୍ଞା ଆମକୁ ରାତିରେ ଲାଇଟ୍ ମାରିଲେ ଦୁଶୁନି ଆଜ୍ଞା ଟିକେ ଠିକ୍ ଚାଲିଛି ହେଲେ ଆମେ ରହିଯାଉଛୁ ଆଜ୍ଞା ସକାଳୁ ଦେଖିଲାଡ଼ୁ ପୁରା ଦହଳେଇ କାଦରେ ଖରାପ କରିଦେଉଛୁ ଆଜ୍ଞା ଆଉ ସେତେବେଳେ ମନ ଖରାପ ଆଜ୍ଞା ଯାଉଛୁ ଆଉ କ'ଣ କରୁ ଆଜ୍ଞା ସରକାର ଆମକୁ କ'ଣ ସାହାଯ୍ୟ କରନ୍ତୁ ନହେଲେ ଆମେ ପିଲା ପୁଚିକା ଧରିକି କୁଆଡ଼େ ପଳେଇବୁ ଆମେ ବମ୍ବେ ସୁରାଟ ଆଉ କାହିଁକି ରାଜ୍ୟରେ ପଡ଼ିକି ରହିବୁ ଆମେ ଯେଉଁ ଭୋକ ଉପାସରେ ଯେଉଁ କଦର୍ଜ ହେଉଛୁ ଆଉ ସାରା ରାତି ଆମେ ଅନିଦ୍ରା ହେଇକି ଆଉ ଆମର ଯେଉଁ ଅବସ୍ଥା ଦେଖ ମାଇକିନା ଝିଅ ଦେଖି ଆମେ ବାଡ଼ଉଛୁ କାହାର ଅଣ୍ଡ୍ରା ପୁଆ ହେଇଛି କାହାର ନଥିଲା ନକ ମାଇକିନା ଝିଅ ହେଇକି ଜମି ବାଡ଼ି ଆମେ ନାଗିକି ରହିଛୁ ବର୍ଷ ସାରା ପରିଶ୍ରମ ସାଙ୍ଗକୁ ହଜାର ହଜାର ଟଙ୍କା ଧାର କରଜ କରି ଚାଷ କାର୍ଯ୍ୟରେ ବିନିଯୋଗ କରି ଧାନ ଚାଷ କରିଥାଏ ଚାଷୀ ସୁନାର ଫସଲ ଖେଳିଲେ ସେଥିରୁ ଦୁଇ ପଇସା ଲାଭ ମିଳିବ ହେଲେ ଜଙ୍ଗଲି ବାରହା ଫସଲ ନଷ୍ଟ କରୁଥିବା ବେଳେ ଲାଭ ପାଇବା ତ ଦୂରର କଥା କେମିତି ଋଣ ପରିଶୋଧ କରିବ ଚାଷୀ ତାହାକୁ ନେଇ ଚିନ୍ତା ବଢ଼ୁଛି ଆଜ୍ଞା ବାରହା ତ ଆପଣ ଦେଖୁଛନ୍ତି ଏଇଠି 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 ବର୍ତ୍ତମାନ ଏଇଠି ଥିଲେ କିନ୍ତୁ କାଦରେ ଗୋଡ଼ଉଛୁ ନଟା କଣ୍ଟାରେ ପଶିକି ବି ଗୋଡ଼ଉଛୁ ଇଆଡ଼େ ଗୋଡ଼ିଲା ବେଳକୁ ଏପଟେ ଆସିକି ଖାଇଦେଉଛି କ'ଣ କରୁ ଆଜ୍ଞା ଏମିତି ଜଣେ ମଣିଷ ଚାରିକାନି କ'ଣ ଗୋଟେ ଚାଷୀ ସମସ୍ତେ କ'ଣ ଏକାଠି ହେଇକି ଗୋଡ଼ଉଛନ୍ତି କି ଆଜ୍ଞା ଯାହା ବିଲରେ ସିଏ ରହୁଛି କିନ୍ତୁ ଗୋଡ଼ାଗୋଡ଼ି କଲେ ଖଣ୍ଡେ ରହୁଛି ଆଉ କେତେବେଳେ ଗୋଟେ ମିନିଟ୍ ଶୋଇନଥିବୁ ଆସିକି ବିଲରେ ପାଞ୍ଚ ସାତଟା ପଶି ଯାଉଛନ୍ତି ଚାଷୀଙ୍କ ପିଛା ଛାଡ଼ୁନି ସମସ୍ୟା କେତେବେଳେ ବର୍ଷା ତ କେତେବେଳେ ବାତ୍ୟା ବନ୍ୟା ଆଉ ମରୁଡ଼ି ଆଉ ଏବେ ଚାଷୀଙ୍କୁ ନାକେଦମ କରିଛନ୍ତି ଜଙ୍ଗଲି ବାରହା ବ୍ରହ୍ମପୁରରୁ ଭିଡ଼ିଓ ଜର୍ନାଲିଷ୍ଟ ସତ୍ୟଙ୍କ ସହ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।